ପିଲାମାନେ ଆଜି ଆମେ ରେଫ୍ ଫଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ରେଫ୍ ଗ, ଖରେ ରେଫ୍ ଅର୍ ଖ, ଗରେ ରେଫ୍ ଅର୍ ଗ, ଘରେ ରେଫ୍ ଅର୍ ଘ, ଚରେ ରେଫ୍ ଅର୍ ଚ, ଛରେ ରେଫ୍ ଅର୍ ଛ, ଜରେ ରେଫ୍ ଅର୍ ଚ, ଝରେ ରେଫ୍ ଅର୍ ଛ, ଟରେ ରେଫ୍ ଅର୍ ଟ, ଠରେ ରେଫ୍ ଅର୍ ଠ, ଡରେ ରେଫ୍ ଅର୍ ଡ, ଢରେ ରେଫ୍ ଅର୍ ଠ, ଣରେ ରେଫ୍ ଅର୍ଣ, ତରେ ରେଫ୍ ଅର୍ ତ, ଥରେ ରେଫ୍ ଅର୍ ଥ, ଦରେ ରେଫ୍ ଅର୍ ଦ, ଧରେ ରେଫ୍ ଅର୍ ଥ, ନରେ ରେଫ୍ ଅର୍ ନ, ପରେ ରେଫ୍ ଅର୍ ପ, ଫରେ ରେଫ୍ ଅର୍ ଫ, ବରେ ରେଫ୍ ଅର୍ ବ, ଭରେ ରେଫ୍ ଅର୍ ଭ, ମରେ ରେଫ୍ ଅର୍ ମ, ଜରେ ରେଫ୍ ଅର୍ ଜ, ରରେ ରେଫ୍ ଅର୍ ର, ଳରେ ରେଫ୍ ରଳ, ବରେ ରେଫ୍ ଅର୍ ବ, ତାଲବେଶରେ ରେଫ୍ ସ, ମଧ୍ୟନେଶରେ ରେଫ୍ ସ, ଦନ୍ତେଶରେ ରେଫ୍ ସ, ହରେ ରେଫ୍ ରହ, କ୍ଷରେ ରେଫ୍ ଖ, ୟରେ ରେଫ୍ ର୍ୟ, ଲରେ ରେଫ୍ ଲ, ଗ ବରେ ରେଫ୍ ବ, ଗର୍ ବ, ଦନ୍ତେ ସ ପରେ ରେଫ୍ ପ, ସର୍ ପ, ବ ମଧ୍ୟନେଶରେ ରେଫ୍ ସ, ବର୍ଷ, ଅ କରେ ରେଫ୍ କ, ଅର୍ କ, ବ ଗରେ ରେଫ୍ ଗ, ବର୍ଗ, ଧ ମରେ ରେଫ୍ ମ, ଧର୍ମ, ଦରେ ଦୀର୍ଘ ଇଦି, ଘରେ ରେଫ୍ ଘ, ଦୀର୍ଘ, ହ ମଧ୍ୟନେଶରେ ରେଫ୍ ସ, ହର୍ଷ, ଦ ପରେ ରେଫ୍ ପ, ଦର୍ପ, କ କରେ ରେଫ୍ କ, ଡ କର୍କଟ, ଦ ତାଲବେଶରେ ରେଫ୍ ସ, ଦନ୍ତେ ନ, ଦର୍ଶନ, ବରିଆ କରିବା, ମଧୁନେଶ୍ୱର ହର୍ଷଇ, ତହରେ ରେଫ୍ ସି କ, ବାର୍ଷିକ, ଆ ଦ ତାଲବେଶରେ ରେଫ୍ ସ, ଆଦର୍ଶ, ନରେ ହର୍ଷଇ ନି, ବର୍ଗେଜରେ ରେଫ୍ ଜ, ଳ ନିର୍ଜଳ, ଗ ବର୍ଗେଜରେ ରେଫ୍ ଜ, ଦନ୍ତେ ନ, ଗର୍ଜନ, ନରେ ହର୍ଷଇ ନି, ବରେ ଆକାର ବା, ତରେ ରେଫ୍ ବା, ଚ ଦନ୍ତେ ନ, ନିର୍ବାଚନ, ବ ମଧ୍ୟନେଶ୍ୱର ଆକାର ସା, ତରେ ରେଫ୍ ସା, ରୁ ତରେ ହର୍ଷ ଉତୁ, ବର୍ଷା ଋତୁ, ମରେ ଆକାର ମା, ଗରେ ରେଫ୍ ଗ, ତାଲବେଶରେ ଦୀର୍ଘ ଇସି ର, ମାର୍ଗ ଶିର, ନିର୍ଦ୍ଦୟ କର୍କଶ କଥା ମୁଖେ ନ କହିବ, ମଧୁର ବଚନ କହି ସକଳ ତସିବ।